ନମସ୍କାର, ମୁଁ ବିମଳ କୁମାର ଦଳେଇ। ମୁଁ ଜଣେ ଯୁବ ପଥର ଶିଳ୍ପୀରୁ ଭିନ୍ନକ୍ଷମ ପାଲଟିଛି। ପାଲଟିବାର ମୁଖ୍ୟ କାରଣ ହେଲା ନୀଳଗିରି ଥାନା ଅନ୍ତର୍ଗତ ବଡ଼ଓଡ଼ିଆ ଗ୍ରାମର କଣ୍ଡୁରୀ ଧାମଡ଼ିଆର ପୁଅ ବାବୁ ଧାମଡ଼ିଆ, ଯାହାର ନାମ ଗୟାଧର ଧାମଡ଼ିଆ। ସେ ବିନା ପ୍ରମାଣପତ୍ରରେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ପିଲାମାନଙ୍କୁ ନେଇ ଦାଦନ, ରାଜ୍ୟ ବାହାରେ ଦାଦନ ଖଟାଇଥାଏ ଏବଂ ସୁବିଧା ଅସୁବିଧାରେ କୌଣସି ସାହାଯ୍ୟ ସହଯୋଗ କରିନଥାଏ ଏବଂ ଏମିତି ବି ମଜୁରୀ ପଇସା ମାରି ଖାଇଥାଏ। ଯଦି ମଜୁରୀ ପଇସା କେହି ମାରି ମାନେ ମାଗିବାକୁ ଯାଆନ୍ତି ତ ମାନେ ସ୍ଥାନୀୟ ଅଞ୍ଚଳର କିଛି ପାଳକ ଗୁଣ୍ଡା ଭଳି ରଖିଛି, ସେମାନଙ୍କୁ ଧମକ ଧମକ ଚମକେଇ ସେ ବର୍ତ୍ତମାନ ମାନେ ଗୁଣ୍ଡାଗିରି ଚଲେଇଛି। ଏ ବାବଦରେ ନୀଳଗିରି ଲେବର କୋର୍ଟରୁ ଆରମ୍ଭ କରି ବାଲେଶ୍ୱର ଜିଲ୍ଲା ପ୍ରଶାସନ ଏବଂ ଲେବର କୋର୍ଟରେ ତା ନାଁରେ ଅଭିଯୋଗ ହେଇଥିଲେ ମଧ୍ୟ କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉନି। ତେଣୁ ମୋର ନ୍ୟାୟ ପାଇବା ପାଇଁ ଦୀର୍ଘ ବର୍ଷ ବର୍ଷ ଧରି ଡିଷ୍ଟ୍ରିକ୍ଟ ଲେବର କୋର୍ଟରେ ଦୌଡ଼ିଥିଲେ ମଧ୍ୟ ମୋତେ ଏପର୍ଯ୍ୟନ୍ତ ନ୍ୟାୟ ଦିଆଯାଉନାହିଁ। ତାର ଯେଉଁ ବିପକ୍ଷ ଆଇନଜୀବୀ ଅଛନ୍ତି, ସିଏ ମଧ୍ୟ କୋର୍ଟରେ ମୋତେ ହାରାସମେଣ୍ଟ କରିଛନ୍ତି। କରିବା କେମିତି କରିଛନ୍ତି? ମାନେ ମୁଁ ମୋର ଭିନ୍ନକ୍ଷମ ପ୍ରମାଣପତ୍ର ମିଛ, ମୋ ବାପା ମା' ମୋତେ ପୋଷିବା ମିଛ। ଏବଂ ସିଏ ଯେ ବାବୁ ଧାମଡ଼ିଆ, ଗୟାଧର ଧାମଡ଼ିଆ, ଆଜିକା ଡେଟ୍ରେ ବାଲେଶ୍ୱର ଜିଲ୍ଲାର ଯିଏ ବି ପଚାରିବନି ତାର ପ୍ରକୃତ ପରିଚୟ କ'ଣ ନା ସେ ଠିକାଦାର ରୂପେ କାମ କରେ ଗୁଜୁରାଟରେ। କିନ୍ତୁ ସିଏ ଜଣେ ଆଇନଜୀବୀ ହେଇକି ମାନେ ସତଟାକୁ ମିଛ ଲୁଚାଇ ନା ସେ ଠିକାଦାର ନୁହଁ, ଏଇଭଳିଆ ମାନେ କହିକି ମୋର ମାନେ ମୋର ସତ ଘଟଣାକୁ ଉପରେ ପର୍ଦ୍ଦାଫାଶ ମାନେ ପରଦା ପକାଉଛନ୍ତି, ଯାହାଦ୍ୱାରା କ'ଣ ନା ମୁଁ ନ୍ୟାୟ ପାଇବାରୁ ବଞ୍ଚିତ ରହୁଛି। ଏବଂ ଦୀର୍ଘ ବର୍ଷ ବର୍ଷ ଧରି ନ୍ୟାୟ ପାଇବାରୁ ଏଇଭଳିଆ ଅଫିସରେ ଦୌଡ଼ୁଥିଲେ ମଧ୍ୟ ମୁଁ ଆଉ କଷ୍ଟ ସହିପାରୁନାହିଁ। ତେଣୁ ମୁଁ ଏତିକି ବିନୀତ ଅନୁରୋଧ କରୁଛି ଜିଲ୍ଲା ପ୍ରଶାସନକୁ, ଉକ୍ତ ଠିକାଦାର ବିରୋଧରେ ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇ ମୋତେ ନ୍ୟାୟ ପ୍ରଦାନ କରାଯାଉ। ଏବଂ ମୁଁ ନ୍ୟାୟ ପାଇଲେ ମୁଁ ତୁରନ୍ତ ଯାଇ ମେଡ଼ିକାଲ ଟ୍ରିଟମେଣ୍ଟ, ମୁଁ ଚିକିତ୍ସା ହେବି, ନୂତନ ଜୀବନ ଲାଭ କରିବି ବୋଲି ମୋର ଏତିକି ବିନମ୍ର ଅନୁରୋଧ। ଏ ବାବଦକୁ ମୁଁ ସ୍ଥାନୀୟ ପ୍ରଶାସନଠୁ ଜିଲ୍ଲା ପ୍ରଶାସନ, ଚିଫ୍ ମିନିଷ୍ଟର, ପ୍ରାଇମ୍ ମିନିଷ୍ଟର ଏବଂ ବର୍ତ୍ତମାନ ଯିଏ ଅଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମ୍ୟାଡ଼ାମଙ୍କୁ ବି ଟ୍ୱିଟ୍ ମାଧ୍ୟମରେ ଜଣାଇଛି। ତେଣୁ ମୋର ବିନୀତ ଅନୁରୋଧ ଜିଲ୍ଲା ପ୍ରଶାସନକୁ, ତୁରନ୍ତ ଉକ୍ତ ଠିକାଦାର ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ମୋତେ ନ୍ୟାୟ ପ୍ରଦାନ କରାଯାଉ। ଏଇଭଳି ଭାବେ ନିରୀହ ପିଲାମାନଙ୍କୁ ସେ ନେଇ ବାହାର ରାଜ୍ୟରେ ଦାଦନ ଖଟାଇ ତାଙ୍କ ପଇସା ହଡ଼ପ କରୁଛି। ଏତିକି ବିନୀତ ଅନୁରୋଧ। ନମସ୍କାର।